ପଡ଼ିଶା ଘରର ପିଲା ଭଲ ପାଠ ପଢ଼ୁଛି, ଅଳ୍ପ ସମୟ ପଢ଼ିଲେ ବି ତାର ମନେ ରହିଯାଉଛି, କିନ୍ତୁ ମୋ ପିଲାଟି ଯେତେ ପାଠ ପଢ଼ିଲେ ବି ତାର ମନେ ରହୁନି। ଏଥିପାଇଁ ସବୁ ବାପା ମା ସବୁବେଳେ ଚିନ୍ତିତ। ଆଜି ମୁଁ ଆପଣଙ୍କୁ ଏଥିପାଇଁ ଗୋଟିଏ ଭଲ ଉପାୟ କହିବି। ଏହା ବି ବୈଜ୍ଞାନିକ ଏବଂ ଚିକିତ୍ସା ପଦ୍ଧତି ଉପରେ ଆଧାରିତ। ଚାଲନ୍ତୁ, ୟାରି ବିଷୟରେ ମୁଁ ଆପଣଙ୍କୁ ଆଜି ଗୋଟେ ଭଲ ଉପାୟ ଦେଉଛି। ଆମେମାନେ ସମସ୍ତେ କହୁ, 10 ଫର୍ଦ୍ଦ ପଢ଼ିବା ଅପେକ୍ଷା ଗୋଟିଏ ଫର୍ଦ୍ଦ ଲେଖିଦେଲେ ବହୁତ ମନେ ରହିଯାଏ। ଏହାର ଗୋଟିଏ କାରଣ ହେଉଛି, ଦେଖନ୍ତୁ, ମୋ ହାତର ଏଇ ଯେଉଁ ବୁଢ଼ା ଆଙ୍ଗୁଳି, ଯେଉଁଠି ମୁଁ କଳା ଦାଗ ଦେଇଛି, ଏଇ ଦାଗଟି, ଏଇଟା ହେଉଛି ଆମର ବ୍ରେନ୍ ପଏଣ୍ଟ। ଏଇଟା ଆକୁପ୍ରେସର ବ୍ରେନ୍ ପଏଣ୍ଟ। ଆମେ ଯେତେବେଳେ କଲମଟି ଧରି ଲେଖୁ, କ'ଣ ହୁଏ ନା ଏଇ ବ୍ରେନ୍ ପଏଣ୍ଟରେ ଆମର ଷ୍ଟିମୁଲେସନ୍ ହୁଏ ଏବଂ ଏଠୁ ଗୋଟେ ଷ୍ଟିମୁଲେସନ୍ ହେବା ଦ୍ୱାରା ଆମର ବ୍ରେନ୍ ପଏଣ୍ଟ ମାଧ୍ୟମରେ ଆମର ବ୍ରେନ୍କୁ ବା ଏଇ ପଏଣ୍ଟଟି ଆମ ବ୍ରେନ୍କୁ ଷ୍ଟିମୁଲେଟ୍ କରେ, ଯାହାଦ୍ୱାରା କି କ'ଣ ହୁଏ ନା ପିଲାର ସ୍ମରଣ ଶକ୍ତିଟା ଧୀରେ ଧୀରେ ବଢ଼ି ବଢ଼ିକା ଯାଏ। ତେଣୁ ଆପଣମାନଙ୍କୁ ଏଇ ଜିନିଷଟି କରିବାକୁ ପଡ଼ିବ। ଆପଣଙ୍କ ପିଲାକୁ କହିବାକୁ ପଡ଼ିବ, 10 ଫର୍ଦ୍ଦ ନ ପଢ଼ିବା ଅପେକ୍ଷା ଗୋଟିଏ ଫର୍ଦ୍ଦ ସେ ଲେଖିଦଉ, ଯାହାଦ୍ୱାରା କି କ'ଣ ହେବ, ତାର ସ୍ମୃତି ଶକ୍ତିର ବିକାଶ ଘଟିବ। ତେଣୁ ଏ ଉପାୟଟିକୁ ଆପଣମାନେ ଥରେ କରିକି ଦେଖନ୍ତୁ।